ବିଳମ୍ବ ହେଲେ ମଧ୍ୟ ଗ୍ରାମକୁ ବିଦ୍ୟୁତ୍ ସଂଯୋଗ କରିବା ପାଇଁ ତତ୍ପର ହୋଇଛି ପ୍ରଶାସନ। ଏପରିକି ରାତି ଅଧିଆ ଯୁଦ୍ଧକାଳୀନ ଭିତ୍ତିରେ ଟର୍ଚ୍ଚ ଲାଇଟ୍ ମାଧ୍ୟମରେ ଖୋଳାଯାଇଛି ଗାତ, ପୋତା ଯାଇଛି ଖୁଣ୍ଟ, ଆଉ ତାର ଟଣା ଯାଇ ବିଦ୍ୟୁତ୍ ସଂଯୋଗ କରାଯାଇଛି। ଇଏ ଦୃଶ୍ୟ ହେଉଛି ରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିବା ଦ୍ରୌପଦୀ ମୁର୍ମୁଙ୍କ ପୈତୃକ ଗ୍ରାମର ଦୃଶ୍ୟ। ସୂଚନାଯୋଗ୍ୟ ଯେ ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଉପରବେଡ଼ା ଗାଁ ଡୁଙ୍ଗୁରୀ ସାହିରେ ଦ୍ରୌପଦୀ ମୁର୍ମୁ ଜନ୍ମଗ୍ରହଣ କରିଥିଲେ। ତେବେ ଉପରବେଡ଼ା ଗାଁକୁ ବିଦ୍ୟୁତ୍ ସଂଯୋଗ କରାଯାଇଥିବା ବେଳେ ଡୁଙ୍ଗୁରୀ ସାହିରେ ରହୁଥିବା ବସ୍ତି ଲୋକମାନେ ଦୀର୍ଘ ବର୍ଷ ଧରି ବିଜୁଳି ଆଲୁକରୁ ବଞ୍ଚିତ ରହିଥିଲେ। ହେଲେ NDA ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଦ୍ରୌପଦୀ ମୁର୍ମୁଙ୍କ ନାମ ଘୋଷଣା କରାଯିବା ପରେ ବିଦ୍ୟୁତ୍ ବିଭାଗର ଜ୍ଞାନ ଉଦୟ ହୋଇଛି, ଆଉ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇ ଦ୍ରୌପଦୀ ମୁର୍ମୁ ଦେଶର ପ୍ରଥମ ନାଗରିକର ମର୍ଯ୍ୟାଦା ପାଇବା ପୂର୍ବରୁ ତାଙ୍କ ଜନ୍ମମାଟିକୁ ବିଜୁଳି ଆଲୁଅ ସଂଯୋଗ କରିଛନ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ଦୀର୍ଘ ଦିନର ଆଶା ପୂରଣ ହେବା ସହ ଖୁସିର ଲହରୀ ଖେଳିଯାଇଛି। ମୟୂରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ।